ନମସ୍କାର। ଆଜିର ମୋର କାହାଣୀଟି ହେଉଛି ମୁଣ୍ଡକଟା କୁକୁଡ଼ା, ବାସ୍ତବ ଘଟଣା ଉପରେ ଆଧାରିତ। ଚାଲନ୍ତୁ ଆରମ୍ଭ କରିବା। ଦାଣ୍ଡ ଆଡ଼ୁ ଧାଇଁ ଆସି ନାତି କହିଲା, ଜେଜେ, ତୁମେ ଜାଣିଛ, ଖବରକାଗଜରେ ଲେଖା ହୋଇଛି ବିଦେଶରେ କେଉଁଠି ଗୋଟେ କୁକୁଡ଼ାର ମୁଣ୍ଡକାଟ ହେଲା ପରେ ବି ସେ ମରିନି, ବଞ୍ଚିଛି। ସେ କିଛି ଖାଇପାରୁନି, ହେଲେ ବି ଚାଲୁଛି, ବୁଲୁଛି। ତା ମାଲିକ ସେ ମୁଣ୍ଡକାଟ କୁକୁଡ଼ାକୁ ଦେଖାଇ ବହୁତ ପଇସା ରୋଜଗାର କରୁଛି। କେତେ କୁଆଡ଼ୁ କେତେ ଲୋକ ସେ କୁକୁଡ଼ାକୁ ଦେଖିବା ପାଇଁ ଯାଉଛନ୍ତି। ମୁଁ ତାକୁ ଦେଖିବା ପାଇଁ ବିଦେଶ ଯିବି। ନାତିର କଥା ଶୁଣି ଜେଜେ କିଛି ନ କହି ଚୁପ୍ ରହିଲେ। ସେତିକି ବେଳକୁ ତାଙ୍କ ବୋହୂ ଘର ଭିତରୁ କହି କହି ଆସିଲେ, ବାପା, ତମର ତ ହୋଟେଲ ଜଳଖିଆ ଖାଇବା ମନା, ଚା ବି ପିଇବା ମନା, ପାନ ଖାଇବା ବି ମନା, ତୁମେ ପୁଣି ପେନ୍ସନ୍ ଟଙ୍କାରୁ 500 ରଖିଲ କାହିଁକି? ଏଣୁ ତେଣୁ କଥା କହି କହିବା ସହିତ 500 ଟଙ୍କା ତୁରନ୍ତ ଦେବା ପାଇଁ ତାଗିଦ କରିଦେଇ ବୋହୂ ଧପ୍ ଧପ୍ ପାହୁଣ୍ଡ ପକାଇ ସେଠାରୁ ଚାଲିଗଲା। ତାପରେ ନାତି କହିଲା, ଜେଜେ, ବୋଉ ତମକୁ ଏତେ କଥା କହିଲା, ତୁମେ କିଛି ନ କହି ଚୁପ୍ ରହିଲ କାହିଁକି? ତାକୁ କଡ଼ା କରି ଦୁଇପଦ ଶୁଣେଇ ଦେଲନି? ଜେଜେ କହିଲେ, ମୁଁ ଏଥିପାଇଁ କିଛି କହିଲି ନାହିଁ ଯେ ତୁ ବିଦେଶ ନ ଯାଇ ଏ ଘରେ ମୁଣ୍ଡକଟା କୁକୁଡ଼ା ଦେଖିପାରିବୁ। ଏବେ ନାତି ଜେଜେଙ୍କ ମୁହଁକୁ ଚାହିଁକି ରହିଥିଲା, କ'ଣ ଭାବୁଥିଲା କେଜାଣି। ରହୁଛି, ଧନ୍ୟବାଦ। ଆପଣଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।